କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ କର୍ମଚାରୀଙ୍କ ଛଟେଇ ପ୍ରତିବାଦରେ ସ୍ଥାନୀୟ ଓପିଟିସିଏଲ୍ ବିଦ୍ୟୁତ କର୍ମଚାରୀଙ୍କ ଗଣଧାରଣା। ସ୍ଥାନୀୟ ବିଜେପି ଯୁବନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ଶ୍ରମିକମାନଙ୍କ ଗଣଧାରଣା ଦିଆଯାଇଥିଲା। ଏହି ଧାରଣାରେ ଠିକା କର୍ମଚାରୀଙ୍କୁ ଆଜକୁ ପ୍ରାୟ 10ରୁ 15 ବର୍ଷ ଓପିଟିସିଏଲ୍ ଅଫିସ ଅଧୀନରେ ଥିବା division office, circle office, store, grid ଓ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି କରୋନା ମହାମାରୀ ସମୟରେ ମଇ 2020ରୁ ଶ୍ରମିକମାନଙ୍କ ଦରମା ଦିଆଯାଇ ନାହିଁ। ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ କର୍ମଚାରୀ କାର୍ଯ୍ୟ ସୁଚାରୁ ରୂପେ କରିଚାଲିଛନ୍ତି। କିନ୍ତୁ ଦୁଃଖର ବିଷୟ, ଓପିଟିସିଏଲ୍ ଅଧିକାରୀ ସମସ୍ତ ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ଠିକା କର୍ମଚାରୀଙ୍କୁ ଆଦେଶ ଦେବା ପରେ କର୍ମଚାରୀ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ଗଣଧାରଣାରେ ଅଫିସ ସମ୍ମୁଖରେ ବସିଛନ୍ତି। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।